ମନେ ପଡ଼ିଯାଉଛି ମୋର ସେଦିନର କଥା, ଯେବେ ନୂଆ ନୂଆ ଜିଓସିମ୍ ଆସିଥିଲା ଆଉ ମୁଁ ଆମର ସେଇପଟ ଗୁଡ଼ା ଉପରେ ବସିକି ଏମିତି ହାତ ଟେକିକି ସେତେବେଳେ ଜିଓସିମ୍ରେ ନେଟ୍ ଚଲାଉଥିଲି। ଏ ଚାହୁଁ ଚାହୁଁ ଜିଓର 6 ବର୍ଷ କମ୍ପ୍ଲିଟ୍ ହେଇଗଲାଣି ଆଉ ଜିଓ ତା ୟୁଜର୍ମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ଅଫର୍ ଆଣିଛି, ଆଉ ଏ ଅଫର୍ ନା ପୁଣି ଜିଓର 6th anniversary ଅଫର୍। ତ ଯଦି ଆପଣଙ୍କ ପାଖରେ ଜିଓ ସିମ୍ ଅଛି, ଟିକେ ଥ ହେଇକି ବସନ୍ତୁ। ଜିଓର 6 ବର୍ଷ ଯୋଉ ପୁରିଛି ତ କୋଉ ଅଫର୍ ଆସିଛି, ଆଉ ଏଥିରେ ଆପଣଙ୍କୁ 75 GB ଡାଟା ମଧ୍ୟ ଫ୍ରିରେ ମିଳୁଛି। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡିଓକୁ। ଭିଡିଓଟି ପସନ୍ଦ ଲାଗିଲେ ଭିଡିଓକୁ ନିହାତି ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆଉ ଆଜିର ଏ ଭିଡିଓରେ 2500 ଲାଇକ୍ କମ୍ପ୍ଲିଟ୍ କରିଦେବେ। ଜିଓର ପୁରା ଅଫିସିଆଲି ଅପଡେଟ୍ ଆସିଛି, ଜିଓର 2ଟି ଅଫର୍ ଆସିଛି। ଫାର୍ଷ୍ଟ ଅଫର୍ ଗୋଟାଏ ଜଣେଇ ଦେଉଛି, ସେକେଣ୍ଡ ଅଫର୍ରେ ଜଣେଇଦେବି ଆପଣଙ୍କୁ କିଭଳି କ'ଣ ଅଫର୍, କେମିତି କ'ଣ ଆପଣଙ୍କୁ 75 GB ଫ୍ରି ଡାଟା ମିଳୁଛି। ଫାର୍ଷ୍ଟ ଅଫର୍ ଜାଣି ରଖନ୍ତୁ, ଏଠି ବ୍ୟାନର୍ ବି ଆପଣଙ୍କୁ ଶୋ କରୁଥିବ କୌଣସି ବି ସାଇଟ୍ରେ। ତ ଯେମିତିକି ଆପଣଙ୍କୁ ଏ ଅଫର୍ ଷ୍ଟାର୍ଟ ହେଉଛି 6 ସେପ୍ଟେମ୍ବର, 6 ସେପ୍ଟେମ୍ବରରୁ ଅଲରେଡି ଅଫର୍ ଷ୍ଟାର୍ଟ ହେଇଛି ଆଉ 11 ସେପ୍ଟେମ୍ବର ଯାଏଁ ଏ ଅଫର୍ଟି ଚାଲୁଛି। ଏ ଅଫର୍ରେ ଯଦି ଆପଣ 299 ଟଙ୍କାରୁ ଅଧିକ କୌଣସି ବି ଜିଓ ରିଚାର୍ଜ ଆପଣ ଆପଣଙ୍କ ଜିଓ ସିମ୍ରେ କରୁଛନ୍ତି, ତାହେଲେ ଆପଣଙ୍କୁ 10 ଲକ୍ଷ ଟଙ୍କାର ପ୍ରାଇଜ୍ ଜିତିବାର ସମ୍ଭାବନା ଅଛି। ଟିକେ ସମସ୍ତଙ୍କୁ ମିଳିବନି, ଗୋଟିଏ ଲକି ୱିନରକୁ ମିଳିବ, କାହାକୁ ମିଳିବ କେଜାଣି। ଯଦି ଆପଣଙ୍କ ଜିଓରେ ରିଚାର୍ଜ ସରିଯାଇଛି, ଆଗୁଆ ଜମା ରିଚାର୍ଜ କରିବା ଦରକାର ନାହିଁ। ଯଦି ସରିଯାଇଛି ତାହେଲେ ଆପଣ ଗୋଟେ ଚାନ୍ସ ନେଇକି ରିଚାର୍ଜ କରିଦିଅନ୍ତୁ, 299 ଟଙ୍କାରୁ ଅଧିକ ରିଚାର୍ଜ କରିବାକୁ ପଡିବ। ଇଏ ବି ଗୋଟେ ଜିଓର ଫଣ୍ଡା ହେଇପାରେ, ଆ ଭିତରେ ଗୁଡାଏ ଜିଓ ରିଚାର୍ଜ କରିପକେଇବେ 10 ଲକ୍ଷ ପାଇବା ଆଶାରେ। ସେକେଣ୍ଡ ଅଫର୍ଟି କ'ଣ, ଯଦି ଆପଣ ଆପଣଙ୍କ ଜିଓ ସିମ୍ରେ 2999 ଟଙ୍କା ରିଚାର୍ଜ କରୁଛନ୍ତି, ତାହେଲେ ଆପଣଙ୍କୁ ଏଥିରେ କ'ଣ ହବ ନା 365 ଦିନ ଭ୍ୟାଲିଡ଼ ମିଳିବ। 365 ଦିନ ଯାକ ଆପଣ ଅନଲିମିଟେଡ୍ କଲ୍ କରିପାରିବେ କୌଣସି ବି ନମ୍ବରକୁ। ତା ସହିତ ପର୍ ଡେ ଆପଣଙ୍କୁ 2.5 GB ଡାଟା ମିଳିବ ଆଉ ପର୍ ଡେ 100 SMS ବିଲକୁଲ ମାଗଣାରେ ମିଳିବ, ଆଉ 1 ବର୍ଷର ଡିସ୍ନି ହଟଷ୍ଟାର୍ ମଧ୍ୟ ଆପଣ ବିଲକୁଲ ମାଗଣାରେ ପାଇବେ। ତା ସହିତ ଯେହେତୁ ଏଇଟା 6th anniversary, ଏଥିରେ ଆପଣଙ୍କୁ 6ଟି କୁପନ୍ ବିଲକୁଲ ମାଗଣାରେ ମିଳିବ। ପ୍ରଥମ କୁପନ୍ ହେଉଛି ରିଲାଏନ୍ସ ଡିଜିଟାଲ, ଯୋଉ ତାର ଆପଣଙ୍କୁ ଗୋଟେ କୁପନ୍ ମିଳିବ, ଆଜିଓର କୁପନ୍ ମିଳିବ, netmeds.com ଯୋଉ ମେଡିସିନ ଯୋଉ ମିଳେ ସେ ୱେବସାଇଟ୍ର କୁପନ୍ ମିଳିବ, ଜିଓ ସାବନର କୁପନ୍ ମିଳିବ, ଇକ୍ସିଗୋ ତାର ମଧ୍ୟ କୁପନ୍ ମିଳିବ, ଆଉ ତା ସହିତ ଆପଣଙ୍କୁ ଆଡିସନାଲ 75 GB ଫ୍ରି ଡାଟା ମଧ୍ୟ ମିଳିପାରିବ। ଫ୍ରି କିନ୍ତୁ ଆପଣଙ୍କୁ ଏଠି ରିଚାର୍ଜ କଲେ ଯାଇକି ସେଥିରେ ଫ୍ରି ମିଳିବ, ମାନେ ପୁରା ମାଗଣା ନୁହଁ। ଜାଣନ୍ତୁ ଏଇଭଳି ଭାବରେ ଜିଓର 2ଟି ଅଫର୍ ଆସିଛି 6 ବର୍ଷର ସେଲିବ୍ରେସନରେ। ତ ଆପଣଙ୍କୁ ଏ ଅଫର୍ କିଭଳି ଲାଗିଲା, ଟିକେ କିନ୍ତୁ କମେଣ୍ଟରେ ମତାମତ ତା ଦେବେ।